ନମସ୍କାର। ବର୍ତ୍ତମାନ ଆମେ କଥା ଓଡ଼ିଆ ଫିଲ୍ମ ବିଷୟରେ। ଗୋଟେ ଫିଲ୍ମ ରିଲିଜ୍ ହେଇଛି ଗମାଗୋଟ। ଯଦି ରିଲିଜ୍ ହେଇଛି, ଲୋକ ଯେଉଁମାନେ ଓଡ଼ିଆ ଫିଲ୍ମକି ଭଲ ପାଆନ୍ତି ସେମାନେ ଦେଖିବେ, ନ ଦେଖିବେ କି ଦେଖିବା ଉପରେ ନିର୍ଭର କରେ। ତାଙ୍କର ଜଣେ ଆକ୍ଟର ଅଛନ୍ତି, ସେଥିରେ ପାର୍ଟ କରିଛନ୍ତି, ଏବେ ଆମର ଭାଇରାଲ୍ ହେଉଛନ୍ତି, ଯିଏକି ଟ୍ରେଣ୍ଡିଂରେ ବି ଅଛନ୍ତି, ଟପି ଟପ୍ ଟପି ମିଶ୍ର। ସିଏ କହିଛନ୍ତି, ଫିଲ୍ମ ବିଷୟରେ ଯିଏ ଖରାପ କହିବ କି ଖରାପ କମେଣ୍ଟ ଦେବ କି ରୋଷ୍ଟ କରିବ, ତାଙ୍କୁ ଘରେ ପଶିଯିବ। ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ସେଟା ଭାବିବ ଯେ ତପନ ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛି। ଯଦି ସେତିରେ ବି ଗାଲ ଘରେ ବସି ଆଉ ଏଇଟା କହିବାଟା କେତେ ଦୂର ଠିକ୍? ଆପଣ ଆଜ୍ ଏ ଆକ୍ଟର କହିପାରିଥାନ୍ତେ କି ଆମେ ଗୋଟେ ଫିଲ୍ମଟା କରିଛୁ, ଆମେ ବହୁତ ପରିଶ୍ରମ କରିଛୁ, ଫିଲ୍ମଟି ଆସିକି ଦେଖନ୍ତୁ, ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ। ଲୋକମାନେ ପଇସା ଯେହେତୁ ଦେଇକି ଦେଖିବେ, ଆମ 280 କି 300 ପରେ ଯେଉଁମାନେ ବି ଦେଖିବେ ତାଙ୍କ ରିଭ୍ୟୁ ଦେବେ ନା ନାହିଁ? ପଇସା ଯେହେତୁ ଖର୍ଚ୍ଚ କରି ଦେଖିବେ, ରିଭ୍ୟୁ ଦେବେ। ଯାହାର ଇଚ୍ଛା ହେଲେ ଭଲ ଲାଗିବ, ଯାହା ମନକୁ ଛୁଇଁବ, ସେ କହିବ ଅଟୋମେଟିକ୍ ଆଉ ଦୁଇ ଚାରି ଜଣଙ୍କୁ, ତୁମେ ଫିଲ୍ମ ଦେଖିବାକୁ ଯାଆନ୍ତୁ, ଫିଲ୍ମଟି ଭଲ ହେଇଛି। କିନ୍ତୁ ସେ ବାବୁ କ'ଣ କଲେ? ସେ ବାବୁ କହୁଛନ୍ତି ଘରେ ପଶିଯିବେ। ଘରେ ପଶି କ'ଣ କରିବ? ତୁମେ କ'ଣ ଚୋର? ଏସବୁ ବନ୍ଦ କରନ୍ତୁ। ଯଦି ଓଡ଼ିଆ ଫିଲ୍ମ ଆଗକୁ ନେବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କୁ ରିକ୍ୱେଷ୍ଟ କରିବା କଥା। ରିକ୍ୱେଷ୍ଟ ନ କରନ୍ତୁ, ଆଟଲିଷ୍ଟ ଏତିକି ତ ଆଜ୍ ଏ ଆକ୍ଟର ବିଷୟରେ କହିବା କଥା କି ଆମେ ଫିଲ୍ମଟି କରିଛୁ, ବହୁତ ପରିଶ୍ରମ କରିଛୁ, ଫିଲ୍ମଟି ଆସି ଦେଖନ୍ତୁ, ଦେଖିଲା ପରେ ଆପଣ ମତ ଦିଅନ୍ତୁ। ଫିଲ୍ମରେ ତ ଭଲ ଶିକ୍ଷା ଅଛି, ଫିଲ୍ମଟି ବହୁତ ଭଲ ବି ହେଇଛି। କିନ୍ତୁ ଫିଲ୍ମ ଲୋକ ଯଦି ଶୋଧୁଛନ୍ତି, ତାହେଲେ ଜଣ ଜଣଙ୍କ ପାଇଁ ରୋଷ୍ଟ କରୁଛନ୍ତି ଲୋକ, ଆଡ଼ୁ ସାଡ଼ୁ ଭାଷାକୁ ଯେଉଁ ତାଙ୍କ ଯେଉଁ ଛାଡ଼ିଛନ୍ତି, ଯେଉଁ ଚ୍ୟାନେଲରେ, ଯେଉଁ ଆମର ମିଡ଼ିଆ ଯେଉଁ ବାଇଟ୍ ଦେଉଛନ୍ତି, କମେଣ୍ଟ ବକ୍ସକୁ ଯିବେ, ଯେତେ ଶୋଧା ଗାଳି ସବୁ ତାଙ୍କୁ, କ'ଣ ଲାଭ ମିଳିବ? ଦୟାକରି ଏସବୁ କରନ୍ତୁନି କି ଏଭଳିଆ ମନ୍ତବ୍ୟ ଦିଅନ୍ତୁନି। ମୁଁ ବି ଆପଣଙ୍କ ଫ୍ୟାନ୍। ମୁଁ ନିଜେ ସବସ୍କ୍ରାଇବ୍ କରି ଆପଣଙ୍କ ଚ୍ୟାନେଲ୍ ଦେଖୁଛି। ଆପଣଙ୍କୁ ଭଲ ଲାଗେ ଆପଣଙ୍କ କଥା। କିନ୍ତୁ ଏଭଳି କହିକିରି ନିଜର ଇଜ୍ଜତ ତଳେ ପକାନ୍ତୁ ନାହିଁ। ରହିଲି, ନମସ୍କାର।